Hi friends, welcome back to my mini vlog। ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ ବନ୍ଧାକୋବି ଭଜା ପ୍ରସ୍ତୁତ କରିବା। ଏଇଟା ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, କେମିତି ହେଉଛି ପ୍ରସ୍ତୁତ କରିବା। ଫାଷ୍ଟ ତେଲ ପକାଇଦେବା କଡ଼େଇ ବସେଇକି। ତାପରେ ତେଲ ତାତିଲେ ଶୁଖିଲା ଲଙ୍କା, ଜିରା ପକାଇଦେବା। ଯେତେବେଳେ ଜିରା ଫୁଟିଯିବ, ଟିକେ ହେଲା ପରେ, ଏଇଟା ଯେହେତୁ ବିନା ପିଆଜ ରସୁଣରେ କରିବା, କରି ପାଉଡ଼ର ଦେବା। କରି ପାଉଡ଼ର ପକାଇକି ସାଙ୍ଗେ ସାଙ୍ଗେ ସେ ତେଲରେ ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଦେଇଦେବା। ତାପରେ ଟିକେ ଗୋଳେଇକି ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇସାରିଲା ପରେ ତାକୁ ଆଉ ଟିକେ ଗୋଳେଇ ଦେବା। ତାପରେ ତା ଦେହରେ ଟମାଟୋ ଦେଇଦେବା। ଟମାଟୋକୁ ପକାଇକି ଭଲକି କଷିବା। ଯେତେବେଳେ ଟମାଟୋ ଟିକେ ହେଇଯିବ, ତା ଦେହରେ ଲୁଣ ଆଉ ତାପରେ ଗରମ ମସଲା ଟିକେ ଦେଇଦେବା। ତାପରେ ଭଲକି ଟମାଟୋକୁ କଷିବା, ପୁରା ତେଲ ବାହାରିବା ପର୍ଯ୍ୟନ୍ତ, ମସଲାରୁ ତେଲ ଅଲଗା ହେଇଯିବା ପର୍ଯ୍ୟନ୍ତ କଷିବା। ତାପରେ ତେଲ ହେଇଗଲା ପରେ ବନ୍ଧାକୋବି, ଆଳୁକୁ ଚୁନ ଚୁନ କରି କାଟିକି ରଖିଥିବା ପକାଇଦେବା। ବନ୍ଧାକୋବି, ଆଳୁକୁ ସବୁ ପକାଇ ଦେଇକି ତାପରେ ଭଲକି ତାକୁ ଗୋଳେଇକି କଷିଦେବା। 5-7 ମିନିଟ୍ ଯାଏଁ ଭଲକି ଗୋଳେଇକି କଷିଦେବା। ଏଇ ଭଜାଟା ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ। ଏଇଟା ମୋ ଅପା ମୋତେ ଶିଖେଇଛି ଆଉ ବହୁତ ବି ଟେଷ୍ଟି ଲାଗେ ଏ ଭଜାଟା। ବନ୍ଧାକୋବିକି ଭଲକି ଗୋଳେଇ ଗାଳେଇ କଷିକି ତା ଉପରେ ଗୋଟେ ଘୋଡ଼ଣୀ ଦେଇଦେବେ। ତା ଦେହରୁ ସବୁ ପାଣି ମରିବା ଯାଏଁ ତାକୁ ଭଲକି କଷିବେ। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ। ବାରମ୍ବାର କଷୁଥିବେ, ଘୋଡ଼ଣୀ ପୁଣି ଦେଇ ଦେଉଥିବେ, ପୁଣି କଷୁଥିବେ। ଆଉ ତାପରେ ଧୀରେ ଧୀରେ ଦେଖିବେ, ଯେତେବେଳେ ବନ୍ଧାକୋବିରୁ ପୁରା ପାଣି ମରିଗଲା, ଆମର ବନ୍ଧାକୋବି ଭଜା ରେଡ଼ି ହେଇଗଲା। ତାପରେ ସେଥିରେ ଟିକେ ଲାଷ୍ଟକୁ ଜିରା ଗୁଣ୍ଡ ଦେଇଦେବେ। ଏଇଟା ହେଉଛି ସିକ୍ରେଟ୍ ଜିନିଷ। ଏଇଟା ଦେଲେ ହିଁ ତା ଦେହରେ ଫ୍ଲେଭର୍ ଆସିବ। ତାପରେ ଆମର ପ୍ରସ୍ତୁତ ହେଇଯିବ ବନ୍ଧାକୋବି ଭଜା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।